କୋରାପୁଟରେ କଙ୍ଗାରୁକୋଟ କୁତ୍ସିତ ମାନସିକତାର କରୁଣା ପରିଣତି। ଅନ୍ୟ ଏକ ସମାଜରେ ଭୋଜି ଭାତ ଖାଇଥିବାରୁ ମହିଳାଙ୍କୁ ଲଣ୍ଡା କଲେ ଗାଁ ଲୋକେ। ଏମିତି କିଛି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜୟପୁରର ବଦଲିଗୁଡ଼ା ଗାଁରେ। ଗତ ମାସ 7 ତାରିଖରେ ବଦଲିଗୁଡ଼ା ଗାଁର ଅର୍ଜୁନ ମାଳିଙ୍କର ମୃତ୍ୟୁ ହୋଇଥିଲା। ପୁଅ ନଥିବାରୁ ମୃତ୍ୟୁ ଜନିତ ରୀତିନୀତିକୁ ଝିଅଙ୍କୁ କରିବାକୁ ପଡ଼ିବ, ହେଲେ ଅଭିଯୋଗ ଆସିଲା ଯେ ଝିଅମାନେ ଗାଁରେ ଗଡ଼ବା ସମାଜର ଏକ ସାମାଜିକ କାର୍ଯ୍ୟକ୍ରମରେ ଭୋଜି ଖାଇଥିବାରୁ ଶୁଦ୍ଧିକ୍ରିୟା କାମ କରିପାରିବେନି। ପ୍ରଥମେ ସେମାନଙ୍କୁ ଜାତିରେ ମିଶିବାକୁ ହେବ। ଏଥିପାଇଁ ଦଶାହ ରୀତିନୀତି ପୂର୍ବରୁ ଜାତିରେ ମିଶାଇବା ପାଇଁ ପ୍ରଥମେ ଲଣ୍ଡା କରାଯାଇଥିଲା, ଏହା ପରେ ଯାଇ ଦଶାହ କାର୍ଯ୍ୟ ସମ୍ପନ୍ନ ହେଲା। କିନ୍ତୁ ଏବେ ସୁଦ୍ଧା ସାନ ଭଉଣୀକୁ ସମାଜରେ ମିଶାଇ ଦେଉନାହାନ୍ତି ଲୋକେ, ଯାହାକୁ ଦୃଢ଼ ନିନ୍ଦା କରିଛି ଜିଲ୍ଲା ମାଳିକ ସମାଜ ବିକାଶ ପରିଷଦ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବେ ଦାବି କରାଯାଇଛି। ଗାଁ ଲୋକ ବାଧ୍ୟ କଲେ ଲଣ୍ଡା ହୋ, ତୁଇ ଲଣ୍ଡା ନହେଲେ ଆମେ ଭୋଜି ଭାତରେ ଆଇବୁ ନାହିଁ, କି ଆମର ଭୋଜି ଭାତରେ ତୁଇ ଆଇବୁ ନାହିଁ ବୋଲିକିନା ବାଧ୍ୟ କଲେ। ତାପରେ ମୁଁ ଜାତି ମିଶିଲି, ମୋର ସାନ ଭଉଣୀକୁ ମିଶାଉନାହାନ୍ତି, ବାହାରେ ଅଛି, ବାହାରେ ବାହାରେ ଏକା ମିଶିକିନା ଅଛୁ, ଘରେ ରୋଷେଇ ବାସାଇ କରିବା ଭିତରେ ନାହିଁ, ଦେଲେ ଖାଉଛି ନହେଲେ ନାହିଁ ସାନ ଭଉଣୀ। ଆଜି ଯେଉଁ ପରିସ୍ଥିତି ପହଞ୍ଚିଲାଣି, କିନ୍ତୁ ଏଇ ଲୋକମାନେ ଆଜି ବି ସେଇ ତଳ ସ୍ତରରେ ଯାଇଛନ୍ତି, ଯେଉଁଟାକି ଗୋଟେ ଘର ନିନ୍ଦାର ସମ୍ମୁଖୀନ ହୋଇଛନ୍ତି, ଯେଉଁଟାକି ଆମେ ଘୋର ବିରୋଧୀ କରୁଛୁ ଆମେ, ଏବଂ ଆଶା କରୁଛୁ ଆଗାମୀ ଦିନରେ ଏଭଳିଆ କୌଣସି ପରିସ୍ଥିତି ନ ହଉ, ଲୋକ ସଚେତନ ହୁଅନ୍ତୁ, ସରକାର ଆ ପାଇଁ କିଛି ପଦକ୍ଷେପ ଗ୍ରହଣ କରନ୍ତୁ। ଭାଇ ନଥିବାରୁ ଜାତି ଭାଇଙ୍କ କଥା ମାନି ଲଣ୍ଡା ହେବାକୁ ବାଧ୍ୟ ହେଲେ ଦୁଇ ଭଉଣୀ, କିନ୍ତୁ ସମାଜରେ ବାସନ୍ଦ ପାଇଁ ଚିନ୍ତାରେ ଅସହାୟ ସୁନିତା। ବାପା ଚାଲିଗଲେ, 6 ବର୍ଷ ତଳୁ ସ୍ୱାମୀଙ୍କ ମୃତ୍ୟୁ ବି ହୋଇସାରିଛି, କାନ୍ଧରେ ଛୋଟ ଦୁଇ ଭଉଣୀ ଓ ଦୁଇ କୁନି କୁନି ଦୁଇ ଛୁଆଙ୍କ ଭବିଷ୍ୟତ। ଏଭଳି ସ୍ଥିତିରେ ଜାତି ଭାଇଙ୍କର ଏହି ବ୍ୟବହାର ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି। ସେ ବିଷୟରେ ତ ମ୍ୟାଡ଼ାମ ମୁଁ କିଛି ଜାଣିନଥିଲି, ଏବେ 2 ଦିନ ଆଗରୁ ମୁଁ ଶୁଣିଲି ସେ ଝିଅ କ'ଣ ଗାଧୁଆ ଘରେ ଯାଇକରି ଖାଇଦେଲା ବୋଲିକି ତାକୁ ଲଣ୍ଡା କରୁଛନ୍ତି। ସେ ଜିନିଷଟା ମୋତେ ଭଲ ଲାଗିଲା ନାହିଁ, ସେ ଝିଅକୁ ମଧ୍ୟ କହିଲି, ଜିନିଷଟା ମୋତେ ଜଣେଇବାର ଥିଲା, ନ ଜଣେଇକି ବହୁତ ଅସୁବିଧା ହେଇଛି ବୋଲି ସେ ଝିଅକୁ ମଧ୍ୟ କହିଲି। ଭାରତ ଭଳି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଆଜି ମଧ୍ୟ ଗାଁ ଗହଳିରେ ନିଜ ଜାତି ପାଇଁ ଲଣ୍ଡା ହେବାକୁ ପଡ଼ୁଛି। ହୁଏତ ଆଠୁ ଆଶ୍ଚର୍ଯ୍ୟଜନକ କଥା କିଛି ହୋଇନପାରେ, ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏଠାରେ ସଚେତନର ଅଭାବ ରହିଛି ନା ମାନସିକ ଚିନ୍ତାଧାରାର ଅଭାବ ରହିଛି, ଯେଉଁଠି ମୌଳିକ ଅଧିକାର କହେ ଯେକୌଣସି ବ୍ୟକ୍ତି ନିଜ ସ୍ୱଇଚ୍ଛାରେ ଯେକୌଣସି ଧର୍ମକୁ ଅବଲମ୍ବନ କରିପାରେ, ତେବେ ଏହି ଗାଁ ଗହଳିରେ ସତେ ଯେମିତି ଏହା ଅପହଞ୍ଚ। ଜୟପୁରରୁ କିରଣ ଦାସଙ୍କ ରିପୋର୍ଟ, ଦର୍ଗଷ୍ଟିନ୍।